नमस्कार स्पेशल रिपोर्ट को स्वागत करुछि मुजागृति अटके जाइछि नदी जमी जाइछि जलप्रपात ठक ठक थंडारे थरुछि सारा पृथ्वी अमेरिका यूरोप कोहंतु बा भारतीय उपमहादेश सबुठी एबे प्रबल शीतर लहरी केउठी प्रबल बरफपात तो आउ केउठी कुहुड़ी काकरर चादर लागुछि सते जेमिति हिमजुग आरंभरु जमाट बांधि जाइछि सारा पृथ्वी सारा पृथ्वीर ए अवस्था को नै आजर स्पेशल रिपोर्ट थरुछि पृथ्वी सारा अमेरिका रे एबे जमी जाइछि जीवन यात्रा यूएसए कुहंतु बा कनाडा जेवाडे चाहिबे सेआडे बरफर चादर रास्ता घाटरे बरफर चादर गछलतारे बरफर आस्तरण आउ पारद जीरो डिग्री रु अनेक तले सारा अमेरिका रे खसुछि पारद चारिआडे खाली बरफ आउ बरफ ସତେ ଯେପରି ମାଡ଼ି ଆସୁଛି ହିମଯୁଗ କିଛି ଘଣ୍ଟା ଭିତରେ ପଡ଼ିବ ବରଫ ବୋମା ପ୍ରବଳ ବରଫପାତ ସହ ଆହୁରି ଖସିବ ତାପମାତ୍ରା ଏତେ ଥଣ୍ଡା ଯେ ଆମେରିକା ପାଲଟିଛି ମଙ୍ଗଳ ଗ୍ରହଠାରୁ ଅଧିକ ଥଣ୍ଡା ଦିନକୁ ଦିନ ଖସୁଛି ପାରଦ ଆଗକୁ ଆସୁଛି ସଙ୍ଗୀନ ସ୍ଥିତି ସାରା ଆମେରିକା ଏବେ ବରଫ ଚାଦର ତଳେ କେଉଁଠି ଦଶ ତ କେଉଁଠି ପଚିଶ ଡିଗ୍ରୀ ଆଉ କେଉଁଠି ତାଠାରୁ ଅଧିକ ତଳେ ଏପରି ସ୍ଥିତିରେ ଆମେରିକାର ପୂର୍ବ ଉପକୂଳରେ ମାଡ଼ ହୋଇଛି ବମ୍ ସାଇକ୍ଲୋନ୍ ଚାପ ହଠାତ୍ କମିଯିବା ସହ ପ୍ରବଳ ବେଗରେ ପବନ ବହିବା ଏବଂ ଏହି ପବନରେ ପ୍ରଚୁର ପରିମାଣର ବରଫ ମାଡ଼ ହେବାକୁ କୁହାଯାଏ ବମ୍ ସାଇକ୍ଲୋନ୍ ଏହି ସ୍ଥିତିରେ ଚବିଶ ଘଣ୍ଟା ଭିତରେ ଚାପ ପ୍ରାୟ ଚବିଶ ମିଲିବାର କମିଯାଏ ତେଣୁ ପ୍ରବଳ ବେଗରେ ପବନ ବହେ ଖାଲି ଏତିକି ନୁହେଁ ଏହି ସମୟରେ ପବନ ସହ ପ୍ରବଳ ବରଫପାତ ହେଉଥିବାରୁ ଏହା ଅଧିକ କ୍ଷତିକାରକ ହୋଇଥାଏ ଆମେରିକାର ପୂର୍ବ ଭାଗକୁ ବମ୍ ସାଇକ୍ଲୋନ୍ ଅଧିକ କ୍ଷତିଗ୍ରସ୍ତ କରିବ ଆଲାସ୍କା ବୋଷ୍ଟନ ଫ୍ଲୋରିଡା ଜର୍ଜିଆ ନର୍ଥ କାରୋଲିନା ଭର୍ଜିନିଆ ଅର୍ଲାଣ୍ଡୋ ପର୍ଯ୍ୟନ୍ତ ସବୁଠି ପ୍ରବଳ କ୍ଷତି ଘଟାଇବ ଏ ବମ୍ ସାଇକ୍ଲୋନ୍ ତେଣୁ ଏସବୁ ଅଞ୍ଚଳରେ ସତର୍କତା ପଦକ୍ଷେପ ସ୍ୱରୂପ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଏପରି ସ୍ଥିତି ଆଗାମୀ ସପ୍ତାହ ଭିତରେ ସୁଧୁରିବାର ସମ୍ଭାବନା ନାହିଁ ଏଭଳି ସ୍ଥିତି ଗତ ଅନେକ ଦଶନ୍ଧି ଭିତରେ କେବେ ଦେଖିବାକୁ ମିଳିନଥିଲା ବର୍ତ୍ତମାନ ସ୍ଥିତିରେ ସାରା ବିଶ୍ୱର ସମସ୍ତ ଅଞ୍ଚଳଠାରୁ ଉତ୍ତର ଆମେରିକା ପାଲଟିଛି ସବୁଠୁ ଥଣ୍ଡା ସ୍ଥାନ ଏପରିକି ଆମେରିକା ମହାଦେଶର କେତେକ ସ୍ଥାନରେ ମଙ୍ଗଳଠାରୁ ବି ଅଧିକ ଥଣ୍ଡା ଅନୁଭୂତ ହେଉଛି ୟୁଏସ୍ଏ ଠାରୁ ଉତ୍ତରରେ ଅବସ୍ଥିତ କାନାଡ଼ା ତେଣୁ ସେଠି ସ୍ଥିତି ଅଧିକ ସାଂଘାତିକ କାନାଡ଼ାର ନ୍ୟୁବ୍ରନ୍ସୱିକ୍ ନୋଭାସ୍କଟିଆ ପ୍ରିନ୍ସ ଏଡୱାର୍ଡ ଆଇଲ୍ୟାଣ୍ଡରେ ମଧ୍ୟ ବମ୍ ସାଇକ୍ଲୋନ୍ ସତର୍କତା ଜାରି ହୋଇଛି ଅଧିକାଂଶ ସ୍ଥାନରେ ସ୍କୁଲ କଲେଜ ବନ୍ଦ ହେବା ସହ ଚିଡ଼ିଆଖାନା ଓ ଅନ୍ୟ ସର୍ବସାଧାରଣ ସ୍ଥାନକୁ ବି ବନ୍ଦ କରିଦିଆଯାଇଛି ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି ଉତ୍ତର ଆଟଲାଣ୍ଟିକ୍ ଅଞ୍ଚଳରେ ଏକ ଥଣ୍ଡା ଅନ୍ତଃସ୍ରୋତ ପ୍ରବାହିତ ହେଉଥିବାରୁ ଏହାର ପ୍ରଭାବରେ ୟୁଏସ୍ଏ ଓ କାନାଡ଼ାରେ ଏ ପରିସ୍ଥିତି ଉପୁଜିଛି ରିପୋର୍ଟ
ନ୍ୟୁଜ୍ 18 ଓଡ଼ିଆ। ସ୍ଥିର ହୋଇ ଯାଇଛି ନଦୀ, ଅଟକି ଯାଇଛି ଜଳପ୍ରପାତ, ନଦୀରେ ବହୁନି ପାଣି। କାରଣ ଏବେ ନଦୀ ତରଳ ନୁହେଁ, କଠିନ ପଦାର୍ଥରେ ତିଆରି, ସବୁଠି ବରଫ ଆଉ ବରଫ। ଏ ହେଉଛି ବିଶ୍ୱର ଅନ୍ୟତମ ଆକର୍ଷଣୀୟ ଜଳପ୍ରପାତ ନାଏଗ୍ରାର କଥା। ଆଉ ନାଏଗ୍ରାର ଏ ଅବସ୍ଥାର କାରଣ ପ୍ରବଳ ବରଫପାତ। ସ୍ଥିର ହୋଇଯାଇଛି ନଦୀ, ଅଟକି ଯାଇଛି ଜଳପ୍ରପାତ, ନଦୀ ପାଲଟିଛି ଚଟାଣ, ନାଏଗ୍ରା ଏବେ ଜଳପ୍ରପାତ ନୁହେଁ, ଏକ ବିଶାଳ ହିମଖଣ୍ଡ। ୟୁଏସ୍ଏ ଓ କାନାଡ଼ା ସୀମାରେ ଥିବା ବିଶ୍ୱର ଅନ୍ୟତମ ସୁନ୍ଦର ଜଳପ୍ରପାତରୁ ଆଉ ପାଣି ଲମ୍ଫ ପ୍ରଦାନ କରୁନି। ବଦଳି ଯାଇଛି ନାଏଗ୍ରା ଜଳପ୍ରପାତ। ନାଏଗ୍ରା ଏବେ ପାଲଟି ଯାଇଛି ଏକ ବିଶାଳ ହିମଖଣ୍ଡ, ଯେଉଁ ସ୍ଥାନରେ ପାଣି ଅନେକ ଉଚ୍ଚରୁ ଖସୁଥିଲା ଏବେ ସେ ସ୍ଥାନରେ ଖଣ୍ଡ ଖଣ୍ଡ ବରଫ। ଭୟଙ୍କର ଥଣ୍ଡା ଯୋଗୁଁ ନାଏଗ୍ରାର ଏ ବିଚିତ୍ର ଅବସ୍ଥା। ନାଏଗ୍ରାରେ ପ୍ରତି ସେକେଣ୍ଡରେ 3000 ଟନ୍ ପାଣି ପ୍ରବାହିତ ହୁଏ। ନାଏଗ୍ରାର ୟୁଏସ୍ଏ ପକ୍ଷ ହେଉ ବା କାନାଡ଼ା ପଟ, ଏସବୁ ସ୍ଥାନର ତାପମାତ୍ରା -14 ଡିଗ୍ରୀ ବା ତାଠାରୁ ତଳେ ରହିଛି। ନାଏଗ୍ରାର ଏ ସ୍ଥିତି ଯୋଗୁଁ ଆମେରିକା ପଟରେ ଥିବା 400 ଏକର ପାର୍କ ଭିତରୁ 140 ଏକର ବରଫ ଭିତରେ ବନ୍ଦ ହୋଇଯାଇଛି। ସେପଟେ ନାଏଗ୍ରାର ଏ ସ୍ଥିତିରୁ ଫାଇଦା ନେବା ଲାଗି ଆଇସ୍ କ୍ଲାଇମ୍ବରଙ୍କ ସଂଖ୍ୟା ବଢ଼ୁଛି। କେତେକ ପର୍ଯ୍ୟଟକ ସ୍କିଂ କରିବା ଲାଗି ଏଠାରେ ପହଞ୍ଚୁଛନ୍ତି। ପୁଣି ନାଏଗ୍ରାର ଏ ବରଫ ଚାଦରର ମଜା ନେବାକୁ ଅନ୍ୟମାନେ ପହଞ୍ଚୁଛନ୍ତି। ନାଏଗ୍ରା ଆଖପାଖରେ ଥିବା ପାହାଡ଼ ଓ ପଥର ଦେହରେ ବରଫର ଚାଦର ସହ ଗଛଲତା ଉପରେ ବରଫ ଢାଙ୍କିଥିବାରୁ ଏହା ଅତି ସୁନ୍ଦର ଦେଖାଯାଉଛି। ନାଏଗ୍ରା ବରଫ ପାଲଟିଥିବା ଯୋଗୁଁ ସାଧାରଣ ପର୍ଯ୍ୟଟକଙ୍କ ସଂଖ୍ୟା ଏକଦମ କମିଯାଇଛି। ଅନେକ ଜଳଚର ଜୀବ ବି ପ୍ରାଣ ହରାଇଲେଣି। ସେହିପରି ନାଏଗ୍ରା ନଦୀରେ ଓ ଅନ୍ୟ ଜଳପଥରେ ଫେରି ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଚିନ୍ତା ବଢ଼ାଇଛି ଜାତୀୟ ୱେଦର ସର୍ଭିସର ସାଂଘାତିକ ପୂର୍ବାନୁମାନ। ସଂସ୍ଥା କହିଛି ଆଗକୁ ଅବସ୍ଥା ଅଧିକ ସଙ୍ଗୀନ ହେବାକୁ ଯାଉଛି। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ତାପମାତ୍ରା 0 ଠାରୁ 20 ଡିଗ୍ରୀ ତଳେ ରହିବା ଅନୁମାନ କରାଯାଉଛି। ଫ୍ଲୋରିଡାରୁ ନର୍ଥ କାରୋଲିନା ପର୍ଯ୍ୟନ୍ତ ସବୁଠି ଏବେ ପ୍ରବଳ ଥଣ୍ଡା। କେବଳ ନ୍ୟୁ ଇଂଲଣ୍ଡରେ 6ରୁ 12 ଇଞ୍ଚର ବରଫପାତ ହୋଇଛି। ୟୁଏସ୍ର 50ଟି ରାଜ୍ୟରେ ତାପମାତ୍ରା 0 ଠାରୁ ତଳେ ରହିଛି। 11 ଜଣଙ୍କ ପ୍ରାଣ ଗଲାଣି। ତେଣୁ ନାଏଗ୍ରାକୁ ଆସୁଥିବା ପର୍ଯ୍ୟଟକଙ୍କ ଲାଗି ସତର୍କତା ସୂଚନା ବି ଜାରି ହୋଇଛି। ଖାସ୍ କରି ଅତ୍ୟଧିକ ଥଣ୍ଡା ଓ ବରଫ ଯୋଗୁଁ ହେଉଥିବା ଫ୍ରଷ୍ଟ ବାଇଟ୍ କବଳରୁ ବଞ୍ଚିବା ଲାଗି ପରାମର୍ଶ ଦିଆଯାଇଛି। ସେହିପରି ନିଜ ପାଳିତ ପଶୁଙ୍କ ସହ ଏଠାକୁ ନ ଆସିବାକୁ କୁହାଯାଇଛି। ନାଏଗ୍ରାର କାନାଡ଼ା ପଟରେ ତାପମାତ୍ରା ଅଧିକ ତଳକୁ ଖସିବାର ପୂର୍ବାନୁମାନ କରାଯାଇଛି। ତେଣୁ ଅନୁମାନ କରାଯାଉଛି ନାଏଗ୍ରାର ଜଳଧାର ଅପେକ୍ଷାକୃତ ଅଧିକ କମିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କେବଳ ଆମେରିକା କି କାନାଡ଼ା ନୁହେଁ, ଶୀତରେ ଥରୁଛି ସାରା ପୃଥିବୀ। ସେ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ। ଥଣ୍ଡା ଓ ବରଫର ବିପାତ କଥା ପଡ଼ିଲେ ଆମେରିକା ପରେ ଆସେ ୟୁରୋପର ନାଁ। ୟୁରୋପର ଅନେକ ଦେଶ ଏବେ ବରଫ କବଳରେ, ଖାସ କରି ଉତ୍ତର ୟୁରୋପରେ ଅବସ୍ଥା ସାଂଘାତିକ। ଚାରିଆଡ଼େ ବରଫ ଆଉ ବରଫ, ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଓ ବିମାନ ଚଳାଚଳ, ଇଂଲଣ୍ଡ ଜର୍ମାନୀଠୁ ଆରମ୍ଭ କରି ନେଦରଲ୍ୟାଣ୍ଡସ୍ ପର୍ଯ୍ୟନ୍ତ। ଆଉ ଖୁସି ଦେଉନି ବରଫର ଚାଦର, ଧଳା କବରର ରୂପ ନେଉଛି ବରଫପାତ। ପ୍ରଭାବିତ ହୋଇଛି ଜନଜୀବନ ଓ ଯାତାୟତ, ଅଟକି ରହିଛି ବିମାନ, ଟ୍ରେନ୍ ଓ କାର। ଏକ ପ୍ରକାର ମିନି ହିମଯୁଗକୁ ଫେରିଛି ୟୁରୋପ। -10 ଡିଗ୍ରୀର ଥରାଇ ଦେବା ଭଳି ତାପମାତ୍ରା, ଆଖିକୁ ଖୁସି ଦେଉଥିବା ବରଫ ଏବେ ୟୁକେ ବାସୀଙ୍କ ପାଇଁ ଦୁଃଖ ପାଲଟିଛି। ପାଣିପାଗ ବିଭାଗର ଚେତାବନୀ ପରେ ଶହ ଶହ ସ୍କୁଲକୁ ବନ୍ଦ କରାଯାଇଛି। ବିନା ବିଜୁଳିରେ ରହୁଛନ୍ତି ହଜାର ହଜାର ଘରର ଲୋକେ। ପ୍ରବଳ ବରଫପାତର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସାଉଥ୍ ୱେଲ୍ସ ଓ ଇଂଲଣ୍ଡରେ 50-70 ମାଇଲ ପ୍ରତି ଘଣ୍ଟା ବେଗର ପବନ ସ୍ଥିତିକୁ ଅଧିକ ସଙ୍ଗୀନ କରିଛି। ରାତିରେ ଆବଶ୍ୟକତା ନଥିଲେ ଘରୁ ବାହାରକୁ ନ ବାହାରିବାକୁ ଓ ଗାଡ଼ି ନ ଚଳାଇବାକୁ ସତର୍କ ସୂଚନା ଜାରି କରିଛି ୱେଲ୍ସ ପୋଲିସ। ରନୱେରେ ବରଫ ଜମା ହେବାରୁ ବର୍ମିଂହାମ୍ ବିମାନ ବନ୍ଦରରେ ଅନେକ ବିମାନକୁ ବାତିଲ କରାଯାଇଛି, ଅନେକ ବିମାନ ବିଳମ୍ବରେ ଚାଲୁଛି। କେବଳ ଯାତାୟତ ନୁହେଁ, ବରଫପାତ ଯୋଗୁଁ ବଢ଼ିଛି ହୃଦଘାତ ସଂଖ୍ୟା। ବରଫପାତ ଯୋଗୁଁ ଦେଶରେ ମୃତ୍ୟୁ ସଂଖ୍ୟା 40% ବଢ଼ିଥିବା କହିଛି ଇଂଲଣ୍ଡ ପ୍ରଶାସନ। 2018 ଜାନୁଆରୀ ମାସ ହେଉଛି ଇଂଲଣ୍ଡ ଇତିହାସର ସବୁଠୁ ଥଣ୍ଡା ମାସ। ତେବେ ଚିନ୍ତାର ବିଷୟ ହେଉଛି ଆଗାମୀ ସପ୍ତାହରେ ବରଫପାତର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ଚେତାବନୀ। ସେପଟେ ଫ୍ରାନ୍ସରେ ବି ସମାନ ଅବସ୍ଥା। ଆଲପସ୍ରେ ପ୍ରବଳ ବରଫପାତରେ ଜଣଙ୍କର ଜୀବନ ଯାଇଛି, ବାସହରା ହେଉଛନ୍ତି ହଜାରରୁ ଅଧିକ ପରିବାର। ସଡ଼କରେ ଫସି ରହିଛି ହଜାର ହଜାର ଗାଡ଼ି। 3000ରୁ ଅଧିକ ଗାଡ଼ିକୁ ହାଇୱେରେ ହିଁ ରାତି ବିତାଇବାକୁ ବାଧ୍ୟ କରିଛି ବରଫ। ହାଇପୋଥର୍ମିଆ ରୋଗୀଙ୍କ ସଂଖ୍ୟା ବଢ଼ିବା ରେଡ୍କ୍ରସ୍ର ଚିନ୍ତା ବଢ଼ାଇଛି। ଫ୍ରେଞ୍ଚ ନ୍ୟାସନାଲ୍ ୱେଦର ସର୍ଭିସ୍ ଜାରି କରିଛି ପ୍ରବଳ ବରଫପାତର ଚେତାବନୀ। 2017 ଡିସେମ୍ବର 24 ସେତେବେଳେ ବଡ଼ ଅଘଟଣ ହେବାରୁ ବଞ୍ଚିଗଲା ଯେତେବେଳେ 150 ସ୍କାୟର୍ସକୁ ଉଦ୍ଧାର କରାଯାଇଥିଲା, ଯେଉଁମାନେ କି ଘଣ୍ଟା ଘଣ୍ଟା ଧରି ବରଫ କବଳରେ ଫସି ରହିଥିଲେ। ହଲାଣ୍ଡରେ ବି ଡ୍ରାଇଭିଂ କରିବା ଅଧିକ ବିପଜ୍ଜନକ ହୋଇପାରେ, କାରଣ ଆଗକୁ ଅଧିକ ବରଫପାତର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଜାନୁଆରୀ ଶେଷ ପର୍ଯ୍ୟନ୍ତ ଏଭଳି ପାଣିପାଗ ଦେଶରେ ଭୟଙ୍କର ସ୍ଥିତି ଆଣିପାରେ। ଦେଶର ପୂର୍ବ ଭାଗରେ 5-6 ଓ ପଶ୍ଚିମ ଭାଗରେ 8-10 ଇଞ୍ଚ ପର୍ଯ୍ୟନ୍ତ ବରଫ ଜମା ହୋଇପାରେ। ଏହି ସମୟରେ ସାଧାରଣତଃ 3-13 ଡିଗ୍ରୀ ମଧ୍ୟରେ ରହୁଥିବା ତାପମାତ୍ରା ବହୁଥିବା ପବନ ସହ -7 ଡିଗ୍ରୀକୁ ଖସି ଆସିଛି।
ସେହିପରି ଜର୍ମାନୀ ଓ ଅନ୍ୟ ୟୁରୋପୀୟ ଦେଶରେ ବି ବରଫ ସାଜିଛି ଚିନ୍ତା। କୁହାଯାଉଛି ଏଭଳି ଥଣ୍ଡା ଓ ବରଫପାତ ଗତ 100 ବର୍ଷ ଭିତରେ କେବେ ବି ଦେଖାଯାଇନଥିଲା। ଆଗକୁ ଏଭଳି ବରଫପାତ ଜାରି ରହିଲେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇପାରେ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଏବେ ନେବା ଏକ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କେମିତି ଶୀତରେ ଥରୁଛି ଭାରତ ଏବଂ ଭାରତୀୟ ଉପମହାଦେଶ। ୟୁରୋପ କି ଆମେରିକା ଭଳି ଥଣ୍ଡା ଭାରତରେ ନାହିଁ, ତେବେ ଭାରତର ବି ଅବସ୍ଥା ସେତେ ଭଲ ନାହିଁ। କାଶ୍ମୀରରେ -9 ଡିଗ୍ରୀ ତାପମାତ୍ରା। କେବଳ କାଶ୍ମୀର ନୁହେଁ, ଜମ୍ମୁ, ହରିୟାଣା, ହିମାଚଳ, ଦିଲ୍ଲୀ, ଉତ୍ତରାଖଣ୍ଡରୁ ନେଇ ପୂର୍ବ ଉତ୍ତର ଭାରତ ପର୍ଯ୍ୟନ୍ତ ସବୁଠି ପ୍ରବଳ ଶୀତଲହରୀ। ତେବେ ଅବସ୍ଥାକୁ ଅଧିକ ସାଂଘାତିକ କରୁଛି ଘନ କୁହୁଡ଼ିର ଚାଦର, ଯାହା ଲମ୍ବିଛି ପାକିସ୍ତାନରୁ ତ୍ରିପୁରା ପର୍ଯ୍ୟନ୍ତ। ଗୋଟିଏ ସପ୍ତାହରୁ ଅଧିକ ସମୟ ବିତିଲା କିନ୍ତୁ ସ୍ଥିତିରେ ଆସିନି ସୁଧାର। କାଶ୍ମୀରରେ ତାପମାତ୍ରା -9 ଡିଗ୍ରୀକୁ ଖସିଛି। ବରଫପାତ ଓ ଥଣ୍ଡାରେ ଥରୁଛି ଉତ୍ତର ଓ ଉତ୍ତର ପୂର୍ବ। ଏବେ ଚିନ୍ତା ବଢ଼ାଇଛି ବିଶ୍ୱର ସବୁଠୁ ବଡ଼ ସୁପର ପଗ୍। ପେଶାୱାରରୁ ପଶ୍ଚିମବଙ୍ଗ, ପାକିସ୍ତାନରୁ ତ୍ରିପୁରା, 2000 କିଲୋମିଟର ଲମ୍ବା କୁହୁଡ଼ିର ଚାଦର। ଦୁଇ ସପ୍ତାହରୁ ଅଧିକ ସମୟ ହେବ ଏସିଆର ଭାରତୀୟ ଉପମହାଦେଶ ଉପରେ ରହିଛି କୁହୁଡ଼ିର ଚାଦର, ଯାହାକି ପାକିସ୍ତାନରୁ ଆରମ୍ଭ ହୋଇ ତ୍ରିପୁରା ପର୍ଯ୍ୟନ୍ତ ଲମ୍ବିଛି। ଏହାର ଖୁଲାସା ସେତେବେଳେ ହେଲା ଯେତେବେଳେ ସାଟେଲାଇଟ୍ ଏହାର ଫଟୋ ଉତ୍ତୋଳନ କରିଥିଲା। କିଛି ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହା ହେଉଛି ବିଶ୍ୱର ସବୁଠୁ ବଡ଼ କୁହୁଡ଼ିର ଚାଦର ବା ସୁପର ପଗ୍। ଆଜି ପର୍ଯ୍ୟନ୍ତ ବିଶ୍ୱ କେବେ ବି ଏତେ ବଡ଼ ଅଞ୍ଚଳରେ କୁହୁଡ଼ିର ଚାଦର ଦେଖିନଥିଲା। ଏପରିକି କାଲିଫର୍ଣ୍ଣିଆ ଓ ଚୀନରେ ବି ଏଭଳି ସ୍ଥିତି ଦେଖାଦେଇନି। ତେବେ ସବୁଠୁ ବଡ଼ କଥା ଥିଲା କେବଳ ଗୋଟିଏ ଦିନ ପାଇଁ ନୁହେଁ, 8 ଦିନ ପାଇଁ ଲାଗି ରହିଥିଲା ଏଭଳି ସ୍ଥିତି। ଏହାର ପ୍ରଭାବରେ କେବଳ ଦିଲ୍ଲୀ ନୁହେଁ, ପୁରା ଉତ୍ତର ଭାରତରେ ଶୀତର ଲହରୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଏଭଳି ସ୍ଥିତି ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଜାରି ରହିବ। ବାୟୁମଣ୍ଡଳରେ ବାୟୁର ବେଗ କମିବାରୁ ବାତାବରଣରେ କୁହୁଡ଼ିର ପରିମାଣ ବଢ଼ିଛି। ସେପଟେ ଏହି ସମୟ ମଧ୍ୟରେ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀକୁ ଖସିପାରେ। ତେବେ ଏହି ସୁପର ଫଗ୍ ତିଆରି ହେଲା କେମିତି, ଆସନ୍ତୁ ଜାଣିବା। ସାରା ବିଶ୍ୱ ଯେତେବେଳେ ଖ୍ରୀଷ୍ଟମାସ ପାଳନରେ ବ୍ୟସ୍ତ ଥିଲା, ସେତେବେଳେ ଉତ୍ତରପ୍ରଦେଶ ଓ ବିହାରରେ ତିଆରି ହେଉଥିଲା ବିଶ୍ୱର ସବୁଠାରୁ ବଡ଼ କୁହୁଡ଼ିର ଚାଦର। December 25ରୁ ଉତ୍ତରପ୍ରଦେଶ ବିହାରକୁ ନିଜ ଅକ୍ତିଆରକୁ ନେବା ପରେ ଦିଲ୍ଲୀ, ପଞ୍ଜାବ ଓ ପାକିସ୍ତାନ ପର୍ଯ୍ୟନ୍ତ ଏହା ଲମ୍ବିଲା। କୁହୁଡ଼ି ପ୍ରଭାବରେ ଦେଶର 15ଟି ବିମାନ ବନ୍ଦର ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଏଥିରେ ସାମିଲ ଅଛି ଦିଲ୍ଲୀ, ଅଗରତାଲା, ଗୟା, ଆଗ୍ରା, ଲକ୍ଷ୍ନୌ ଓ ଅମୃତସର ବିମାନ ବନ୍ଦର। ଏହାର ପ୍ରଭାବ ରେଳ ଚଳାଚଳ ଉପରେ ବି ପଡ଼ିଥିଲା। 60ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲିଥିଲା। 18ଟି ଟ୍ରେନ୍ର ସମୟରେ ପରିବର୍ତ୍ତନ ଓ 14 ଟ୍ରେନ୍କୁ ବାତିଲ କରିବାକୁ ପଡ଼ିଥିଲା। ଚଳିତ ବର୍ଷ କାଶ୍ମୀର ଦେଖିଛି ରେକର୍ଡ ସଂଖ୍ୟକ ବରଫପାତ, ଭାଙ୍ଗିଛି 20 ବର୍ଷର ପୁରୁଣା ରେକର୍ଡ। 11 ଫୁଟ ବରଫ ଚାଦର ତଳେ ଏବେ ଭୂସ୍ୱର୍ଗ କାଶ୍ମୀର। 1992 ପରଠୁ ଏ ହେଉଛି ସବୁଠୁ ଅଧିକ ବରଫ ବର୍ଷା।
ଏହାଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହୋଇଛି ପୂର୍ବ କାଶ୍ମୀର। ବିଭିନ୍ନ ସ୍ଥାନରେ ରାସ୍ତାରେ ବରଫର ମୋଟା ବହଳ ଯାତାୟାତକୁ ଠପ୍ କରିଛି। ଅନେକ ସ୍ଥାନରେ ବିଦ୍ୟୁତ ସଂଯୋଗ ନାହିଁ। ଅବଶ୍ୟ ପୂର୍ବ ଦିନ ଅପେକ୍ଷା କାଶ୍ମୀରରେ ଭିଜିବିଲିଟି ଓ ବରଫପାତ ପରିମାଣ କମିଛି, କିନ୍ତୁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ, ଯାହାକି କାଶ୍ମୀରକୁ ଅନ୍ୟ ସହର ସହ ଯୋଡ଼ୁଥିବା ଏକମାତ୍ର ରାସ୍ତା, ଏବେ ବି ବନ୍ଦ ରହିଛି। ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ସଫା ନ କରାଯିବା ପର୍ଯ୍ୟନ୍ତ ଏଠାରେ ଗାଡ଼ି ଚଳାଚଳକୁ ନିଷେଧ କରାଯାଇଛି। ସେହିପରି କାର୍ଗିଲରେ ତାପମାତ୍ରା -20 ଡିଗ୍ରୀ ରହିଛି। ଲେହ ସହରରେ -14.2 ଡିଗ୍ରୀ, ଶ୍ରୀନଗରରେ -3.9 ଡିଗ୍ରୀ, ଦକ୍ଷିଣ କାଶ୍ମୀରରେ -4.4 ଡିଗ୍ରୀ, କୋକେନାଗରେ -25 ଡିଗ୍ରୀ ଓ କୁପୱାଡ଼ାରେ ପାରଦ -3.6 ଡିଗ୍ରୀକୁ ଖସିଛି, ଯାହା ସାଧାରଣ ଲୋକଙ୍କ ସହ ସୁରକ୍ଷା କାମରେ ଲାଗିଥିବା ଯବାନଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରିଛି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ପାଣିପାଗ ବିଶେଷଜ୍ଞଙ୍କ ମତରେ ପୃଥିବୀର ଏ ଅବସ୍ଥା ଏବେ ଶେଷ ହେବାର ନାଁ ନେଉନାହିଁ। ଆଗାମୀ କିଛି ଦିନ ଯାଏଁ ଜାରି ରହିବ ଏ ଥଣ୍ଡାର ଲହରୀ, ତେଣୁ ଆଗାମୀ କିଛି ଦିନ ଯାଏଁ ଥଣ୍ଡାରେ ଥରିବ ପୃଥିବୀ। ତେବେ ଆଜି ତ ସମୟ ହେଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।